ସିଏ ହେଉଛି ମୋ କଲିଗ୍ ଆଉ ମୋ ଇଏ ରୁମ୍ମେଟ୍ ମଧ୍ୟ, ମାନେ ତାଙ୍କ ଫ୍ୟାମିଲି ତ ରୁହନ୍ତି ଆଉ ଆମ ରୁମ୍ ପାଖାପାଖି, ଆମେ ମିଶିକି ରହୁ, ସକାଳେ ଅଫିସ୍ ଗଲାବେଳେ ବି ମିଶିକି ଯାଉ। ତା'ପରେ ଏମିତି ତ ଡ୍ୟୁଟି ସବୁବେଳେ ଯେମିତି ଡ୍ୟୁଟି ଯାଉ, ସେମିତି ସେଦିନ ବି ନର୍ମାଲ ଡ୍ୟୁଟି ଗଲୁ। ଡ୍ୟୁଟି ଯାଇକି ମୁଁ ମୋର ଫିଲ୍ଡକୁ ଗଲି, ଫିଲ୍ଡକୁ ଗଲା ପରେ ସେ ବି ରୁମ୍କୁ ଆସିଲା, ରୁମ୍କୁ ଆସି ଖାଇ ପିଇକି ଗଲା ସେ ତା ରୁଟ୍କୁ, ମାନେ ଡେଲିଭରି କରିବା ପାଇଁ। ଡେଲିଭରି କଲାବେଳକୁ ସେ ଅଧା ଡ୍ୟୁଟି ବି କରିଛି। ଡ୍ୟୁଟି କଲା ପରେ ଆମେ ପ୍ରାୟ ଆମ ସବୁ ଯେତିକି ଆମର ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ, ମାନେ କ'ଣ ଯିଏ ଯାହାର ସବୁ ଡ୍ୟୁଟିରେ ବିଜି ଅଛନ୍ତି ନା। ତା'ପରେ ଆମ ଅଫିସ୍ରୁ କଲ୍ ଆସିଲା, ଅଫିସ୍କୁ ରିଟର୍ନ ଟାଇମ୍ ଯେତେବେଳେ ହେଲା, ରିଟର୍ନ କଲାବେଳେ ଆମେ ସବୁ ଅଫିସ୍କୁ ପଳେଇଲୁ। ତା'ପରେ ଆ ଫୋନ୍ ସେତେବେଳେ ଅଫିସ୍ ପିଲେ ଟ୍ରାଏ କରିଛନ୍ତି, ଅଫିସ୍ ଷ୍ଟାଫ୍ ଯିଏ ଆମ ସୁପରଭାଇଜର ଯିଏ, ତା'ପରେ ଟ୍ରାଏ କରିଛନ୍ତି। ଆ ଫୋନ୍ଟା ସେତେବେଳେ ସୁଇଚ୍ ଅଫ୍ ଦେଖେଇଲା, ସୁଇଚ୍ ଅଫ୍ ଯେତେବେଳେ ଦେଖେଇଲା ସେ ମୋତେ କଲ୍ କଲେ, ରୁମ୍ମେଟ୍ ନା ତ ମୁଁ ରୁମ୍କୁ ଆସିକି ଦେଖିଲି ତାକୁ ରୁମ୍ରେ ନାହିଁ। ତା'ପରେ ଦିଦିଙ୍କୁ ପଚାରିଲି, ଦିଦି ରେଞ୍ଚୁ କୁଆଡ଼େ ଗଲା? ତା'ପରେ ଦିଦି କହିଲେ ନା ତ ଆସିନି, ସେ ଡ୍ୟୁଟିରେ ଥିବ, ଆଉ ଇଏ ପାର୍ସଲ ନେଇକି ଯାଇଛି। ତା'ପରେ ମୁଁ ଗଲି ତାକୁ ଖୋଜିକି ଆସିଲି, ଖୋଜିକି ଯେତେବେଳେ ଆସିଲି ତା'ପରେ ସେଠି ପାଇଲିନି। ତା'ପରେ ମୁଁ ଗଲି ଅଫିସ୍, ଅଫିସ୍ରେ ବି ଜଣେଇଲି ନା ସେ ଏମିତି ଏମିତି ନାହିଁ। ତା'ପରେ ସମସ୍ତଙ୍କୁ, ଆମ ପିଲା ଯେତିକି ଷ୍ଟାଫ୍ ଯେତିକି ଅଛନ୍ତି ସବୁ ସମସ୍ତଙ୍କୁ କହିଲି ରେଞ୍ଚୁ ମିଳୁନି। ତା'ପରେ ସବୁ ଏମିତି ଖୋଜାଖୋଜି କରିବାକୁ ଗଲୁ, କ'ଣ ତା ରୁଟ୍ ଯେଉଁଟା, ତଥାପି କେହି ତାକୁ ପାଇଲୁନି। ତା'ପରେ ରାତି, ମାନେ ସେ ସେଇ ଚାରିଟା ପାଞ୍ଚଟା ବେଳୁ ନିଖୋଜ, ଚାରିଟା ବେଳୁ ନିଖୋଜ ଅଛି। ଝଗଡ଼ା ତା'ର ଝିଅ ଫିଅ ମ୍ୟାଟର ନାହିଁ କି କାହା ସହିତ, ସେ ଝଗଡ଼ା ବି ହୁଏନି, ଯାହା ସହିତ ମିଶେ ଫ୍ରେଣ୍ଡଲି ହିଁ ମିଶେ, ତା'ର ଶତ୍ରୁ ଇଏ ବି କେହି ନାହାନ୍ତି। ଶୁକ୍ରବାରଠୁ ଗଲାଣି ପୋଲିସ ଆକ୍ସନ୍ ନେବାର ନାହିଁ, ରବିବାର ହେଲାଣି, ରାତି ଖୋଜିକି ଆମେ ବୁଲିକି ଦୁଇଟା ତିନିଟା ହେବ ମିଳିବାର ନାହିଁ। ITR ଖୋଜିକି, କସମ ପୋଲିସ ଖୋଜିକି ସବୁଆଡ଼େ ଖୋଜିଲୁଣି, ପୋଲିସ ଆଜି ଯାଏଁ ଆକ୍ସନ୍ ନେଇନି। ପୋଲିସ ଆକ୍ସନ୍ ନେବା ଦରକାର, କାରଣ ସାଙ୍ଗସାଥି ବୁଲୁଛନ୍ତି ସବୁଆଡ଼େ ବି, ପିଲା ବହୁତ ଭଲ, ଆମ ସାଙ୍ଗରେ ମିଶେ, ରାତିରେ ଆସିଲେ ଡ୍ୟୁଟିରୁ ଆସିକି ବସିବ ଏଇଠି। ତା'ପରେ ଆମେ କଥା ହେଇକି ଘରକୁ ଯିବୁ, ତା'ର ଚାରି ଦିନ ହେଲା ଦେଖା ନାହିଁ, ଆମେ ବୁଲାବୁଲି କରିକି ଚାରିଆଡ଼େ ଆସିଲୁଣୁ, କେଉଁଠି ମିଳୁନି। ପୋଲିସ ଆଜି ଯାଏଁ ଆକ୍ସନ୍ ନେଉନି, ଖାଲି ବସିଲେ କ'ଣ ହେବ, ଆକ୍ସନ୍ ନେବା ଦରକାର ନା। ହଁ, ଆମ ଘର ପାଖର ସେ ପୁଅ ରେଞ୍ଚୁ ସେ ଫ୍ଲିପକାର୍ଟରେ କାମ କରନ୍ତି, ତ ଆମ ଯାହା ବି ଅର୍ଡ଼ର ଥାଏ ତାଙ୍କୁ କହିଦେଲେ ସେ ଆଣିକି ଘରେ ଦେଇଦିଅନ୍ତି ପାଖରେ। ଏତେ ଭଲ ପିଲା ସେ, ଏତେ ମାନେ ଦୁଇ ଦିନ ତିନି ଦିନ ହେଲାଣି ମିଳୁନାହାନ୍ତି, ବହୁତ ଦୁଃଖର ଲାଗୁଛି, ମାନେ ଭଲ ଲାଗୁନି କିଛି।